ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଡ୍ରାମାରୁ ହଟିଲା ପରତା, ମିଳିଲା ଡେଲିଭରି ବୟର ସନ୍ଧାନ। ମଧ୍ୟପ୍ରଦେଶରୁ ପତି ତପାବନ ପୃଷ୍ଟିଙ୍କ ସନ୍ଧାନ ପାଇଛି କମିଶନରେଟ୍ ପୋଲିସ। ରେଲୱେ ପୋଲିସ ସହାୟତାରେ ପତି ତପାବନ ଓ ତାଙ୍କ ସହ ରହୁଥିବା ଏକ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ମଧ୍ୟପ୍ରଦେଶରେ ଦୁହିଁଙ୍କୁ ଅଟକ ରଖି ମଧ୍ୟପ୍ରଦେଶ ଅଭିମୁଖେ ଯାଉଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଡେଲିଭରି ବୟ ଅପହରଣ ନୁହେଁ, ନାଟକ ରଚି ଏକ ଯୁବତୀଙ୍କ ସହ ଫେରାର ହୋଇଥିଲା ଏହି ଡେଲିଭରି ବୟ। ଭାଇରାଲ ହୋଇଥିବା ଅଡିଓ ଏକ ନାଟକ ଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଏହି ଡ୍ରାମାରୁ ପରଦା ହଟିଛି, ଡେଲିଭରି ବୟର ସନ୍ଧାନ ମିଳିଛି। ମଧ୍ୟପ୍ରଦେଶରୁ ପତି ତପାବନ ପୃଷ୍ଟିଙ୍କ ସନ୍ଧାନ ପାଇଛି କମିଶନରେଟ୍ ପୋଲିସ। ରେଲୱେ ପୋଲିସ ସହାୟତାରେ ପତି ତପାବନ ଓ ତାଙ୍କ ସହ ରହୁଥିବା ଏକ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ମଧ୍ୟପ୍ରଦେଶରେ ଦୁହିଁଙ୍କୁ ଅଟକ ରଖି ମଧ୍ୟପ୍ରଦେଶ ଅଭିମୁଖେ ଯାଉଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଡେଲିଭରି ବୟ ଅପହରଣ ନୁହେଁ, ଏକ ନାଟକ ରଚି ଯୁବତୀଙ୍କ ସହ ଫେରାର ହୋଇଥିଲା ବୋଲି କୁହାଯାଉଛି। ଭାଇରାଲ ହୋଇଥିବା ଅଡିଓ ଏକ ନାଟକ ଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। କିଛିଦିନ ତଳେ ଏ ଖବର ଆସିଥିଲା ଏବଂ ଅଡିଓ ଭାଇରାଲ ହୋଇଥିଲା, କିନ୍ତୁ ଆଜି ସେ ଡ୍ରାମାରୁ ପରଦା ହଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରିପୋର୍ଟର ସନ୍ତୋଷ ସେନା ଯୋଡ଼ି ରହିଛନ୍ତି। ସନ୍ତୋଷ, ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖ ନିଶ୍ଚୟ ମାଧୁରୀ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଧଉଳି ଥାନା ଅଞ୍ଚଳରୁ ସ୍ୱିଗି ଡେଲିଭରି ବୟ ଜଣେ ଅପହରଣ କରିଥାନ୍ତି ନେଇ ତାଙ୍କର ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପରିବାର ଲୋକେ ଏକଥା ମଧ୍ୟ କହୁଥିଲେ ଯେ କେହି ଜଣେ ତାଙ୍କୁ ଅଡ଼ିଓ କଲ୍ରେ ଧମକ ଦେଉଥିଲା ଏବଂ ସେ ମଧ୍ୟ ଲାଷ୍ଟ ଟାଇମ୍ ପାଇଁ ଅର୍ଥାତ୍ ଶେଷ ଥର ପାଇଁ ଯେତେବେଳେ ଧର୍ମପତ୍ନୀଙ୍କୁ ଫୋନ୍ କରିଥିଲେ, କହିଥିଲେ ମୋତେ ମଦୁଆମାନେ ନେଇଯାଉଛନ୍ତି, ମୋତେ ଗୋଟେ ଡାଲା ଗାଡ଼ିରେ ନେଇଯାଉଛନ୍ତି। ଏବଂ ତାପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା ଯେ ପ୍ରକୃତରେ ଏଭଳି କିଛି ଅପହରଣ ଘଟଣା ଥାଇପାରେ କି। ଏବଂ ଦୁଇ ଦିନ ଧରି ଲଗାଣ ବର୍ଷାରେ ଯେତେବେଳେ ପୋଲିସ ତା'ର ଟେକ୍ନିକାଲ୍ ଟିମ୍ରେ କାମ ଆରମ୍ଭ କଲା ଏବଂ ତାପରେ ତାଙ୍କର ସନ୍ଧାନ ବାଟାଗଲା, ବର୍ତ୍ତମାନ ସମୟରେ ଯାହା ଜଣାଯାଉଛି ଯେ ମଧ୍ୟପ୍ରଦେଶର ଗୋଟିଏ ସ୍ଥାନରେ ସେ ଦୁଇଜଣ ଅର୍ଥାତ୍ ସିଏ ଅଛନ୍ତି ଏବଂ ଗୋ ଉପରେ ତାଙ୍କ ସହିତ ଗୋଟିଏ ଯୁବତୀ ମଧ୍ୟ ଅଛନ୍ତି। ସେ ଦୁଇଜଣ ଯିବା ସମୟରେ ତାଙ୍କୁ ରେଲୱେ ପୋଲିସ ଅଟକ ରଖିଛି ଏବଂ ତାପରେ କମିଶନରେଟ୍ ପୋଲିସ ମଧ୍ୟ ସେ ଦୁଇଜଣଙ୍କୁ ଅଟକ ରଖିଥିବା କଥା କନଫର୍ମେସନ ମଧ୍ୟ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପାଇସାରିଛି। ଏବେ ସୁଦ୍ଧା କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ମଧ୍ୟପ୍ରଦେଶ ଅଭିମୁଖେ ବାହାରି ଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ସେମାନେ ପହଞ୍ଚିବେ ଏବଂ କିଭଳି ଭାବରେ ସେମାନେ ଯାଉଥିଲେ, କେଉଁ ପରିସ୍ଥିତିରେ ପ୍ରକୃତରେ ଅପହରଣ ଘଟଣା ଅଛି କି ନାହିଁ। କିନ୍ତୁ ପ୍ରାଥମିକ ସ୍ତରରୁ ଯାହା ସୂଚନା ମିଳୁଛି ଗୋପ ଥାନା ଅଞ୍ଚଳରେ ଏକ ମାମଲା ଆଧାରରେ ଯେ ଗୋପ ଅଞ୍ଚଳର ଗୋଟିଏ ଯୁବତୀଙ୍କୁ ନେଇ ସେ ଫେରାର ହୋଇଯାଇଥିବା କଥା ମଧ୍ୟ ଜଣାପଡ଼ୁଛି ଏବଂ ଏ ସବୁ ଘଟଣା ଅପହରଣ ନୁହଁ, ବରଂ ଗୋଟିଏ ଡ୍ରାମା ଅଛି ଅର୍ଥାତ୍ ଗୋଟିଏ ନାଟକ ସୃଷ୍ଟି କରି ଅନ୍ୟମାନଙ୍କୁ ଚକମା ଦେଇ ପରିବାର ଲୋକଙ୍କୁ ଭୁତେଇ ସେ ଫେରାର ହୋଇଯାଉଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ପୁରା ସ୍ପଷ୍ଟ ନ ହୋଇଥିଲେ ବି ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରୁ ସୂଚନା ମିଳିଛି ମଧୁରୀ। ଓକେ, ପରିବାର ଲୋକଙ୍କୁ କିଭଳି ଚକମା ଦେଖାଇଲେ ନିଜ ସ୍ତ୍ରୀଙ୍କୁ କିଭଳି, ଇଏ ଗୋଟେ ଆମେ କହିପାରିବା କି ଯେ କିଭଳି ଧୋକା ଦେଇଛନ୍ତି। କାହିଁକିନା ଯେଉଁ ଅଡିଓ ଭାଇରାଲ ହୋଇଥିଲା ନିଜ ସ୍ତ୍ରୀଙ୍କୁ କହୁଥିଲେ ଏବଂ ଭାଇଙ୍କୁ ଡାକିବାକୁ ମଧ୍ୟ କୁହାଯାଉଥିଲା, ଏସବୁ ଭିତରେ ବର୍ତ୍ତମାନ ଏ ଡ୍ରାମାରୁ ପରଦା ହଟିଛି, ମିଳିଛି ଡେଲିଭରି ବୟର ସନ୍ଧାନ। ଯିଏକି ରହିଛନ୍ତି ପତିତ ପାବନ ପୃଷ୍ଟି ଏବଂ ଯାହାର ସନ୍ଧାନ ପାଇଛି କମିଶନରେଟ୍ ପୋଲିସ। ରେଲୱେ ପୋଲିସ ସହାୟତାରେ ପତିତ ପାବନ ଏବଂ ତାଙ୍କ ସହ ରହୁଥିବା ଏକ ଯୁବତୀକୁ ଅଟକ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା।